ଏ ଗୋପୀ, ଡାଲି ଛୁଙ୍କ ମାରିଦେ ତ। ଜିରା, ସୋରିଷ ଫୁଟଣ କିଛି ନାହିଁ, ୟାକୁ ଛୁଙ୍କ ଦରକାର। ବାଳ ନା। ହଉ, ଦେଖେ କ'ଣ କରିବା। ଦେଖିବା ଏଥିରେ କ'ଣ ଅଛି। ଖାଲି କ'ଣ ପତ୍ର ଗୁଡ଼ା। ଓହୋ, ଡାଲଚିନି, ଗୋଟା ମସଲା। ଠିକ୍ ଠିକ୍। ଶଳା, ଏ ଜରିରେ କ'ଣ ଅଛି? ଦେଖେ କ'ଣ ଅଛି। ଓହୋ ହୋ, ଶୁଖିଲା ଲଙ୍କା। ହଉ, ଚଳିବ, ଦେଖିବା। ଏ ଶଳା, ବେଗରେ କ'ଣ ରଖାହେଇଛି? ପିଆଜ। ହଉ। ଓହୋ, ଡାଲି ସିଝିଛି ବୋଧେ। ହଉ, ଠିକ୍ ଅଛି ଭାଇ। କିଛି ନାହିଁ, ଶୁଖିଲା ଲଙ୍କା, ଡାଲଚିନି ଆଉ ପିଆଜ ଅଛି। ହଉ, ଦେଖିବା, ଏଥିରେ ଛୁଙ୍କ ମାରିଦେବା। ତେଲ ପକାଇଦେଲି, ତାପରେ ଶୁଖିଲା ଲଙ୍କା ପକାଇଦେଲି, ଡାଲଚିନି ପକାଇଦେଲି, ତାପରେ ପିଆଜକୁ ପକାଇଦେଲି, ତାପରେ ଖୁସୁଣିରେ ଟିକେ ଖିଚ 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 କରିଦେଲି। ଆମର ଖୁସୁଣି କହନ୍ତି, ଆପଣଙ୍କର କ'ଣ କହନ୍ତି କମେଣ୍ଟ କରି ଜଣାନ୍ତୁ। ପିଆଜ ଟିକେ ନାଲିଆ ନାଲିଆ ହେଇଗଲା ପରେ ଡାଲିଟାକୁ ନେଇକି ଫୁସ୍ କରି ଢାଳିଦେବେ। ତାପରେ ପାଣି, ଡାଲି ଟିକେ ରହିଗଲେ ତାକୁ ପାଣି ପକାଇଦେବେ, ନହେଲେ 110 ଟଙ୍କା ଏଇଟା ସବୁ ଭିଟାମିନ୍ ପଳେଇବ। ପକାଇଦେବେ ପାଣି, ବାସ୍ ହେଇଗଲା। ମସ୍ତ ଦେଖାହେଉଛି। ଟିକେ ଟେଷ୍ଟ କରିଦେବା, କେମିତି ଲାଗୁଛି। ମସ୍ତ ଟେଷ୍ଟ ଅଛି।